ସେକ୍ସ ରାକେଟ୍ ଚାଲିଛି ଏବଂ ଝିଅମାନଙ୍କୁ ବ୍ୟବହାର କରାଯାଇକିରି ସେଥିରେ ଅର୍ଥ ରୋଜଗାର କରାଯାଉଛି ହେଲେ ଦେଖନ୍ତୁ ଏ ଯେଉଁ ଅଭିଯୋଗ ସେ ଯାହାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲେ ସୋମାଲିକା ଦାସଙ୍କୁ ଏବଂ ମାସକ ତଳେ ଏ ପ୍ରକାର ଘଟଣା ଘଟଣା ମଧ୍ୟ ଲୋକଲୋଚନକୁ ଆସିଥିଲା ଗଣମାଧ୍ୟମ ଜରିଆରେ ଯେ ସିଏ ବିବାହ କରିବାକୁ ଯାଉଛନ୍ତି ଏବଂ ସେଇ ଅନୁସାରେ ସବ ରେଜିଷ୍ଟ୍ର ଅଫିସରେ ତାଙ୍କର ବିବାହ ସମ୍ପନ୍ନ ହେବ ବୋଲି ସେହି ଅନୁସାରେ ସେମାନେ ଆପ୍ଲାଏ କରିଛନ୍ତି ଏବଂ ମାସକ ପରେ ତାଙ୍କ ଭିତରେ ବିବାହ ହେବ ବୋଲି ଝିଅ ପକ୍ଷ ଯେଉଁଭଳି ଭାବରେ ସେମାନେ ପ୍ରସ୍ତୁତ ହୋଇକି ଗଲେ କିନ୍ତୁ ବରପକ୍ଷ ଯିଏ ତିର୍ଥଲର ବିଧାୟକ ଅଛନ୍ତି ବିଜୟ ଶଙ୍କର ଦାସ ତାଙ୍କ ତରଫରୁ କେହି ସେଠାରେ ପହଞ୍ଚିଲେ ନାହିଁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବରେ ସୋମାଲିକା ଦାସ ଗଣମାଧ୍ୟମକୁ ଯେଉଁ ବିବୃତ୍ତି ଦେଇଛନ୍ତି ଏବଂ ସେ ବିବୃତ୍ତିକୁ ଅନୁଧ୍ୟାନ କଲେ ସେଥିରୁ ଏହା ସ୍ପଷ୍ଟ ଯେ ଇ ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱର ଅଭିଯୋଗ ମଧ୍ୟ ସେଥିରେ ସେ ଆଣିଛନ୍ତି ଯେ ସିଏ ତାଙ୍କୁ ବ୍ୟକ୍ତିଗତ ଭାବରେ ବିବାହ ନ କରିବା ତା ସହିତ ଯେଉଁଭଳି ଭାବରେ ତାଙ୍କ ପରିବାରକୁ ତାଙ୍କୁ ଧମକ ଚମକ ଦେବା ଇଏ ପ୍ରକୃତରେ ଏକ ସମ୍ବେଦନଶୀଳ ଏବଂ ଲଜ୍ଜାହୀନ କଥା ଏବଂ ଅପରପକ୍ଷରେ ଆଉ ଗୋଟିଏ ଅଭିଯୋଗ ଆଣିଛି ତାଙ୍କର ଯିଏ ବିବାହ କରିବାକୁ ଯାଉଥିଲେ ସୋମାଲିକା ଦାସ ଯେ ସେ ଏକ ସେକ୍ସ ରାକେଟ୍ ଚଲାଉଛନ୍ତି ଯଦି ଏ ଅଭିଯୋଗ ସତ୍ୟ ହିଁ ଥାଏ ତାହେଲେ ଇଏ ପ୍ରକାର ଗୁରୁତର ଅପରାଧ ଆକୁ ସମସ୍ତେ ଆମେ ସ୍ୱୀକାର କରିବାକୁ ବାଧ୍ୟ ଇଏ କେବଳ ଜଗତସିଂହପୁର ଜିଲ୍ଲା ପାଇଁ ଏକ କଳଙ୍କିତ ଅଧ୍ୟାୟ ନୁହେଁ সমগ্ৰ ও ভাৰতব বৰ্ষৰ এক কলংকিত অধ্যায়ে পৰিণত হ'ব কাংকি না যদি জনে বিধায়ক সি সামাজিক জীৱন ৰাজনৈতিক ব্যৱস্থা ব্যৱস্থা ভিতৰত ঠাই বেলেগ স্থৰে সামাজিক সন্মানকু কিভৰি ৰক্ষা কৰা যায় ই কথা কু বুজিব দৰকাৰ অপৰপক্ষেৰে গোটেই নৈতিক মূল্যবোধ যেতিবা আমি সামাজিক জীৱন ৰোছো তেতিবলে যে কোনো ৰাজনেতা তার গোটে মানবিক মূল্যবোধ রহবার আবশ্যকতা অজিক জীবন তাহলে আঙ্গুঠি নদেখ এ প্রকার মানসিকতা গোটে রাজনতার রহবার আবশ্যকতা অটনা ঘটিছি ই ঘটনা কু আমি গোটে রুলিং পার্টি রা বেড়ে আমি যদি আদি যে পুলিশ আমি সাহায্য করব এবং শাসক দলর গোটে গন্ডি ভিতরে লাগে আমার করি ক্ষতি নাহি এই যে মানসিকতা সে মানসিকতা অতীত দিনের আমি অনেক ঘটনা দেখেছি এপরিক আমেরিকার রাষ্ট্রপতি বিল ক্লিটন ঠার আ ভারতবর্ষের এইভাবে ভাবে সেক্স কান্ডা সহিত যে যোড়ি যাই পরবর্তী অবস্থায় তাঁক রাজনৈতিক জীবন সমুদায় নষ্ট হয়ে কিন্তু গোটিয়ে কথা কহিবি যে বর্তমান বিজু জনতা দলের অনেক বিধায়ক এভি আচরণে উচ্চারণে এবং কার্যকলাপে সম্পৃক্ত লেখানে সমাজ কু ভয় করবার মানসিকতার সে কারণ হচ্ছে যে সে ভাবুত যে যদি অতি গুরুত্বর অপরাধ করে অনেক মন্ত্রী বিধায়ক ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଶାସନ ବ୍ୟବସ୍ଥା ଜରିଆରେ ଘଣ୍ଟ ଘୋଡ଼େଇକି ରଖିଦେଉଛନ୍ତି ତେଣୁ ଆମେ ଯଦି କିଛି କାର୍ଯ୍ୟ ବି ଏଭଳି କାର୍ଯ୍ୟ କରୁଛୁ ତାହେଲେ ଆମ ପ୍ରତି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ସ୍ନିଗ୍ଧାରାଣୀ ବିଶ୍ୱାଳ ଯେଉଁ ଅଭିଯୋଗ ଆଣିଛନ୍ତି ମାନବ ଅଧିକାର କର୍ମୀ ଯେ ସେକ୍ସ ର୍ୟାକେଟ୍ ଚାଲିଛି ଏବଂ ଝିଅମାନଙ୍କୁ ବ୍ୟବହାର କରାଯାଇକିରି ସେଥିରେ ଅର୍ଥ ରୋଜଗାର କରାଯାଉଛି ତେଣୁ এই প্ৰকাৰ কথাটো আমি তুৰন্ত তদন্ত হওঁ কাৰ্যানুষ্ঠান গ্ৰহণ কৰা যাওঁ এই কথা কোনো নিশ্চিত দাবী কৰোঁ এসন্ন দিনৰে ভাৰতীয় জনতা পাৰ্টি যদি ৰুলিং পাৰ্টি তৰফুৰু মানৱৰ মুখ্যমন্ত্ৰী এই ঘটনাৰে তুৰন্ত হস্তক্ষেপ কৰিুষ্ঠান গ্ৰহণ নকৰোঁ ত'লে ভাৰতীয় জনতা পাৰ্টি আগামী দিনৰে ৰাজৰাস্তা ওলাইব